ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ଲୋକ ପୋଲିସ ଦେଖୁଥିଲା, ଲୋକ ଯଦି ପିଟୁଥିଲେ। ଦୋଷ କରେ, ତାକୁ ଆରେଷ୍ଟ କରିବା ପାଇଁ ପୋଲିସ ଆଉ ଶାସ୍ତି ଦେବା ପାଇଁ କୋର୍ଟ ଅଛି। ଗୋଟେ ଲୋକର କୌଣସି ଅଧିକାର ନାହିଁ ଆଇନକୁ ହାତକୁ ନେବାର। ଯିଏ ବି ଅନ୍ୟାୟ କରିବ, ସିଏ ତା ଫଳ ନିଶ୍ଚିତ ପାଇବ। ତମର ଯଦି ବାଡ଼େଇବାର ଅଛି, ଗୋଟେ ବାଲି ବସ୍ତା କରିଦେବି, 2 ଘଣ୍ଟା ବାଡ଼େଇଲ, ମୁଁ ମାନିଯିବି ତମ ପାୱାର ଅଛି। 20 କିଲୋ, 25 କିଲୋ ଡମ୍ବଲ୍ସ 2 ଘଣ୍ଟା ଟେକିଲ, ବାଉଁଶରେ ବାନ୍ଧି ମୁଁ ଜାଣିବି ତମ ଟ୍ରକରେ ହାତରେ ଲଦିବାକୁ ତାକତ କହିଥିଲେ ଜଣେ ଅଛି। ପୋଲିସ ନିରୀହ ବାବୁ। ପିଲାଟାକୁ ହାତକୁ ବାନ୍ଧି ଦେଇକି, ଗୋଡ଼ ବାନ୍ଧି ଦେଇକି, ତାକୁ ଗୋରୁ ଭଳିଆ ଟଙ୍ଗେଇକି, ଏମିତି ପଶୁ ଭଳିଆ ଟଙ୍ଗେଇକି ବାଡ଼େଇଲେ ତମକୁ କ'ଣ ଆୱାର୍ଡ ମିଳିଯିବ? ମୁଁ ଆକ୍ଚୁଆଲି କୌଣସି ନ୍ୟାୟ ଦେଖି କାହାକୁ କିଛି ଦେଖିବିନି। ସେ ଯେତିକି ଲୋକ ବାଡ଼େଇଛନ୍ତି, ସେଇମାନଙ୍କୁ ସେଇ ଭଳିଆ ବାଡ଼େଇବି ଆଉ ସେତିକି ସମୟ ବାଡ଼େଇବି। ତାଙ୍କୁ ଜଣେଇବି ଯେ କି ବାଡ଼େଇଲେ କି କଷ୍ଟ ହୁଏ। ମଦର୍ସ ଡେରେ ସେ ମାର ଆଖିର ଲୁହ ଦେଖି ମୁଁ ସହିପାରିଲିନି। କେତେ କଷ୍ଟରେ ସେ ତା ପିଲାକୁ ବଢ଼େଇଛି, କେତେ ଆଶା ରଖିଥିବ ତା ପିଲା ପାଇଁ ଯେ କି ବୁଢ଼ା ବୁଢ଼ୀ ବୟସରେ ତାକୁ ସାହା ହବ। ତମେ ସବୁ ଛଡ଼େଇ ନେଇଗଲ। ସବୁ ଦରବାରରେ ନ୍ୟାୟ ନ ମିଳିପାରେ, କିନ୍ତୁ ସେ ମା ଯାହାକୁ ଡାକିଛି ଜଗନ୍ନାଥ, ଜଗନ୍ନାଥଙ୍କ ପାଖରେ କେବେ ହେଲେ ଅନ୍ୟାୟ ହବନି, ନ୍ୟାୟ ହବ। ଜଗନ୍ନାଥଙ୍କ ପାଖରେ ନା ମୁଖ୍ୟମନ୍ତ୍ରୀ, ନା ପ୍ରଧାନମନ୍ତ୍ରୀ, ନା ଏମଏଲଏ, ନା ପ୍ରଶାସନ, କେହି ବଞ୍ଚିବେନି। ଆପଣମାନେ ମୋ କଥା ଦେଖିପାରୁଥିବେ ଯଦି ଭୁଲ ଯେତେବେଳେ ଲାଗିଥିବ, ମତେ ମାଆକୁ କ୍ଷମା କରିଦେବେ। ରହିଲି, ମାନେ ଇଏ ଜୟ ଜଗନ୍ନାଥ। ପରିସ୍ଥିତି।